ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସତ୍ୟ ଓ ସନାତନଙ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଶାରେ କେମିତି କାର୍ତ୍ତିକ ପୂର୍ଣ୍ଣିମା ପାଳନ କରନ୍ତି ଓ ବୋଇତ ବନ୍ଦାଣ କ'ଣ, ତା ବିଷୟରେ ଆଜି ଆମେ ଜାଣିବା। ଆମ ପୂର୍ବପୁରୁଷ ସାଧବ ପୁଅମାନେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଜାଭା, ସୁମିତ୍ରା ଓ ଦକ୍ଷିଣ ପୂର୍ବ ଏସିଆ ମହାଦେଶ ଗୁଡ଼ିକୁ ମାସ ମାସ ଧରି ଯାତ୍ରା କରୁଥିଲେ। ଏହି ଯାତ୍ରା ଆରମ୍ଭ କରିବା ପାଇଁ ହିଁ କାର୍ତ୍ତିକ ପୂର୍ଣ୍ଣିମାକୁ ହିଁ ଶୁଭ ଦିନ ବୋଲି ବିବେଚନା କରୁଥିଲେ। ସାଧବ ବୋଉମାନେ ସାଧବ ପୁଅମାନଙ୍କର ସୁରକ୍ଷିତ ଯାତ୍ରା ନିମନ୍ତେ ବୋଇତକୁ ବନ୍ଧେଇ ତାଙ୍କର ଶୁଭକାମନା କରୁଥିଲେ। ଏହାକୁ ଆମେ ବୋଇତ ବନ୍ଦାଣ ବୋଲିକି କହୁ। ଏଥିରୁ ଆମେ ଶିଖିବା ଜିନିଷ ଏହିକି ଯେ ଆମ ପୂର୍ବପୁରୁଷମାନେ ପରିବେଶର କିଛି କ୍ଷତି ନ କରି ଯେପରି ବାଣିଜ୍ୟ ବ୍ୟବସାୟ କରୁଥିଲେ, ସେପରି ଆମେ ମଧ୍ୟ ଆମର ଜୀବିକା ଅବଲମ୍ବନ କରିବା ସହ ପରିବେଶର ସଂରକ୍ଷଣ କରିବା ହେଉଛି ଆମର ଦାୟିତ୍ୱ। ଆମର ପୂର୍ବପୁରୁଷମାନଙ୍କର ଏହି ପରମ୍ପରାକୁ ଅସ୍ତିତ୍ୱ ରଖିବା ପାଇଁ କଟକ ସହରର ଗଡ଼ଗଡ଼ିଆ ଘାଟରେ ଓଡ଼ିଶାର ସବୁଠାରୁ ବଡ଼ ମେଳା ବାଲିଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହାକୁ ଦେଖିବା ପାଇଁ ଦେଶ ବିଦେଶରୁ, ପୁରପଲ୍ଲୀରୁ ଲୋକମାନେ ଆସିଥାନ୍ତି। ଏବେ ଆମେ ଜାଣିବା, ଓଡ଼ିଶାର ଲୋକମାନେ କାର୍ତ୍ତିକ ପୂର୍ଣ୍ଣିମା ଦିନ କ'ଣ କରନ୍ତି। ଓଡ଼ିଶାର ଲୋକମାନେ ସକାଳୁ ଉଠି ନଦୀ, ବନ୍ଧ, ଜଳାଶୟରେ ସ୍ନାନ କରନ୍ତି, ଯାହାକୁ କାର୍ତ୍ତିକ ସ୍ନାନ କୁହାଯାଏ ଏବଂ ପୂର୍ବ ଦିନରେ କଦଳୀ ପଟା ବା କାଗଜରେ ବନା ହୋଇଥିବା ଜାହାଜ ଗୁଡ଼ିକୁ ନିକଟସ୍ଥ ଜଳାଶୟରେ ଭସାନ୍ତି ଏବଂ ସେ ଡଙ୍ଗା ଭସାଇବା ସମୟରେ ଗୋଟିଏ ପୁରୁଣା ଢେଗଟିଏ କହିଥାନ୍ତି। ଓଡ଼ିଆ ଘରର ସ୍ତ୍ରୀ ଲୋକମାନେ କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ ଆରମ୍ଭ କରି କାର୍ତ୍ତିକ ପୂର୍ଣ୍ଣିମା ଦିନ ପର୍ଯ୍ୟନ୍ତ ବାଲୁକା ପୂଜା କରନ୍ତି ଏବଂ କାର୍ତ୍ତିକ ମାସର ପ୍ରତିଦିନ ଚଉରା ମୂଳରେ ପଞ୍ଚମୁରୁଜରେ ଝୋଟି ଦିଅନ୍ତି ଏବଂ ଦୀପ ଚାଳନ କରନ୍ତି। ଏହି 5 ଦିନକୁ ପଞ୍ଚୁକ କୁହାଯାଏ। ବିଶ୍ୱାସ କରାଯାଏ ଏହିକି ଯେ ଏହି 5 ଦିନ ନିତିଦିନ ଆହାର ରୂପେ ଭୋଜନ କରୁଥିବା ବଗ ମଧ୍ୟ ମାଛକୁ ଖାଏ ନାହିଁ। ତେଣୁ ଏହାକୁ ବଗ ପଞ୍ଚୁକ ବୋଲି ମଧ୍ୟ କୁହନ୍ତି।